ସପ୍ତମ ଶ୍ରେଣୀର ଗଣିତ କାଳାଂଶରେ ସମସ୍ତଙ୍କୁ ଶୁଭ ସ୍ୱାଗତ। ଆଜି ଆମେ ପଢ଼ିବା ପିଲାଏ, ସମୟ ଦୂରତା। ଆମେ କୌଣସି ଏକ ଦୂରତାକୁ ଅତିକ୍ରମ କରିଥାଉ। ଏହି ଦୂରତା କମ୍ ହୋଇପାରେ, ଅଧିକ ମଧ୍ୟ ହୋଇପାରେ। କୌଣସି ଦୂରତାକୁ ଅତିକ୍ରମ କଲାବେଳେ କିଛି ସମୟ ନେଇଥାଉ, ତାହା ମଧ୍ୟ ଦୂରତା ଅନୁଯାୟୀ କମ୍ ବା ଅଧିକ ହୋଇପାରେ। ତେବେ ଆସନ୍ତୁ ଜାଣିବା ବେଗ କିପରି ମପାଯାଏ। ଦୂରତା ବିଭକ୍ତ ସମୟ କଲେ ଆମେ ବେଗ ପାଇପାରିବା। ଏବଂ ଦୂରତା କିପରି ଜାଣିବା? ସମୟ ଗୁଣନ ବେଗ କଲେ ଆମେ ଦୂରତାକୁ ଜାଣିପାରିବା। ତେବେ ଆଜି ଆମେ ଏକ ପ୍ରଶ୍ନର ସମାଧାନ କରିବା। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାହାହେଲେ ତାହାର ସମାଧାନ ହେଲା, ଏଠାରେ ସ୍କୁଟରର ବେଗ ସେକେଣ୍ଡ ପ୍ରତି, ଅର୍ଥାତ୍ 40 କିମି ବେଗରେ ଘଣ୍ଟାକୁ ଗଲା, ତ ଅତିକ୍ରାନ୍ତ ଦୂରତାକୁ ଡି ଧରିବା, 800 ମିଟର ହେବ। ଦେଇଛି 800 ବିଭକ୍ତକ 1000 କିମି ସମାନ 4 ବିଭକ୍ତକ 5 କିମି। ସମୟ ଏଠାରେ ଟିକୁ ନେବା, ଅର୍ଥାତ୍ D by S equal to 4 ବିଭକ୍ତକ 5 କିମି ବିଭକ୍ତକ 40 କିମି ଘଣ୍ଟା ପ୍ରତି, ସମାନ କ'ଣ ହେଲା? 4 ବିଭକ୍ତକ 5 ଗୁଣନ 40 ଘଣ୍ଟା। ଅତଏବ ଏବେ ପାଇଲେ ଆମେ 1 ବିଭକ୍ତକ 50 ଘଣ୍ଟା। ଏବେ ଆମେ କ'ଣ କରିବା? 1 ବିଭକ୍ତକ 50 ଗୁଣନ 3600 ସେକେଣ୍ଡ କରିବା, ଯେହେତୁ 1 ଘଣ୍ଟା ସମାନ 3600 ସେକେଣ୍ଡ। ଏକ ସମାନ କେତେ ବାହାରିଲା? 72 ସେକେଣ୍ଡ ବା 1 ମିନିଟ୍ 12 ସେକେଣ୍ଡ। ଅତଏବ 800 ମିଟର ରାସ୍ତାକୁ 72 ସେକେଣ୍ଡ ବା 1 ମିନିଟ୍ 12 ସେକେଣ୍ଡ ସମୟ ଲାଗିବ।